ମାନସ ରଞ୍ଜନ କର, ଓଡ଼ିଶା ରାଜ୍ୟ APOMC ମାନଙ୍କର ରାଜ୍ୟ ସମ୍ପାଦକ। ଆଉ ଆଜି ଆମର ମିଟିଂ ଥିଲା, ସବୁ ଓଡ଼ିଶାରୁ ଯେତିକି ବ୍ଲକରେ କାମ କରୁଛନ୍ତି APOMC ମାନେ ଆସିଥିଲେ। ତ ବର୍ତ୍ତମାନ ଯେଉଁ ନୂତନ ସରକାର ଆମର ହେଇଛି ଆଉ ମୁଖ୍ୟମନ୍ତ୍ରୀ ଆଉ ନବନିର୍ବାଚିତ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଆମେ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛୁ ସଂଘ ତରଫ, ପରିବାର ତରଫରୁ। ଏବଂ ଏତିକି ନୂଆ ସରକାରଙ୍କଠାରୁ ଆମେ ଆଶା କରୁଛୁ ଯେ ଆମେ ଆଜି ପର୍ଯ୍ୟନ୍ତ ଯେମିତି ପଞ୍ଚାୟତରାଜ ବିଭାଗରେ ଅନ୍ୟ କର୍ମଚାରୀମାନେ ଯେମିତି ନିୟମିତ ହେଇସାରିଲେଣି, କିନ୍ତୁ ଆମେ ବିଭିନ୍ନ ଆନ୍ଦୋଳନ କରିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ହେଇପାରିନୁ। ତେଣୁ ନୂତନ ସରକାର ହେଲା ପରେ ଆମେ ଗୋଟେ ଆଶାର ସଞ୍ଚାର ହେଇଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଆମ ପ୍ରତି ଦୃଷ୍ଟି ଦେଇ ଆମକୁ ନିୟମିତ କରିବାରେ ଆପଣମାନେ ସହାୟକ ହେବେ। କ'ଣ ଦାବି ରହିଥିଲା ଆପଣଙ୍କର, ଯେଉଁଟାକୁ ଫେରି ପୁନଃ? ଦେଖନ୍ତୁ, ଆପଣମାନେ ବି ସେତେବେଳେ ଆସିଥିଲେ। ଆମର ଦାବି ସେଇ ଗୋଟିଏ ଦାବି ଥିଲା ଯେ ପ୍ରତି ବ୍ଲକରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ, ସେମାନଙ୍କର ସ୍ଥାୟୀ ନିଯୁକ୍ତି। ତ ଅନେକ ମେମୋରାଣ୍ଡମ୍ ଦେଲା ପରେ, କାର୍ଯ୍ୟ ବନ୍ଦ ଆନ୍ଦୋଳନ କଲା ପରେ ମଧ୍ୟ ସୁଫଳିତ ହେଇପାରିନାହିଁ। ତେଣୁ ଆମେ ଏଇ ନୂତନ ସରକାର ହେଲା ପରେ ଆମର ଗୋଟେ ଆଶା ହେଇଛି, ଆଉ ଆମେ ସରକାରଙ୍କୁ ଆମର ଦାବିପତ୍ର ବି ଦେବୁ ଆଉ ଆମର ଗୁହାରିଟା ଜଣେଇବୁ ବୋଲି ଭାବୁଛୁ। ନୂଆ ସରକାର ଅଧିକାରୀଙ୍କ ସହିତ କିଛି ସାକ୍ଷାତ କରିକି ଏ ବିଷୟରେ କଥା ହେଲେ? ହଁ, ଗତକାଲି ଆମର ଗୋଟେ ପ୍ରତିନିଧି ଦଳ ଯାଇକି ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଆଉ ଆଜି ବି ଯିବାର ପ୍ରୋଗ୍ରାମ୍ ଅଛି। ତେଣୁ ପୁଣି ଥରେ ଯେମିତି ସମୟ ଅନୁସାରେ ଆମେ ତାଙ୍କର ଦୃଷ୍ଟିଗୋଚରକୁ ଆଣିବୁ।